ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଆଶା କରୁଛି ଆପଣମାନେ ଭଲରେ ରହନ୍ତୁ, ଖୁସିରେ ରହନ୍ତୁ। ଆଉ ମୋ ଭିଡ଼ିଓଟି ଯଦି ଦେଖନ୍ତି, ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ଆମ ଭିତରେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ କି ପ୍ରଚୁର ଟଙ୍କା ଇନକମ୍ କରନ୍ତି, କିନ୍ତୁ ଟଙ୍କାଟିକି ସେମାନେ ସାଇତିକି ରଖନ୍ତି, ଖର୍ଚ୍ଚ କରିବାକୁ ଭଲ ପାଆନ୍ତିନି। ବାସ୍ତବରେ ଲୋକ ତାଙ୍କୁ କହନ୍ତି ଯେ ତାଙ୍କ ପାଖରୁ ମଳି ଟିକେ ବି ଆଦା କରିହେବନି। ସବୁ କାମରେ, ସବୁ ଫଙ୍କସନରେ, ସବୁ ଓଷା ବାର, ସବୁଥିରେ ତାଙ୍କର ଟଙ୍କାଟିଏ ଖର୍ଚ୍ଚ ହେବନି, କାରଣ ସେ ଏତେ କୃପଣ। ସଞ୍ଚୟ କରିବା ଭଲ, କାରଣ ଭବିଷ୍ୟତରେ ପିଲାମାନେ ଅଛନ୍ତି, ତାଙ୍କର ଦରକାର ହେଇପାରିବେ, ଦେହ ପା ଅଛି, ତାଙ୍କର ଦରକାର ହେଇପାରେ। ତେଣୁ ସଞ୍ଚୟ ଭଲ। ଯେଉଁ 5 ଟଙ୍କା ପାଉଛନ୍ତି, 3 ଟଙ୍କା ଖାଇକି 2 ଟଙ୍କା ସଞ୍ଚୟ କରିବା ଠିକ୍। କିନ୍ତୁ ଯେଉଁ କୃପଣ ଲୋକ ଅଛନ୍ତି, ସେମାନେ ମୂଳରୁ ସବୁ ସଞ୍ଚୟ କରିଦିଅନ୍ତି। ଦାନ କରିବାକୁ ଭଲ ପାଆନ୍ତିନି, ନା କାହାକୁ ଦେବାକୁ ଭଲ ପାଆନ୍ତିନି, ନା ନିଜେ ବି ଭଲରେ ଗଣ୍ଡେ ଖାଇବେ ସେ କଥା ନାହିଁ। ମଣିଷ ଜୀବନ ତ 2 ଦିନିଆ, ତାହେଲେ ମୁଠାଏ ଭଲ କିନି ଖାଇବାନି କାହିଁକି? କାହିଁକି ଜୀବନଟାକୁ ଖୁସିରେ କଟେଇବାନି? ସେ ଟଙ୍କା ଯେଉଁ ରଖିବା କାହା ପାଇଁ? ଦର୍ଶକ ବନ୍ଧୁ, ଗୋଟେ ସୁନ୍ଦର କାହାଣୀ କହୁଛି। ଜଣେ ଧନୀ ଲୋକ ଥିଲେ। ସିଏ ବିବାହ କରିଥିଲେ। ପ୍ରଥମ ସ୍ତ୍ରୀ, 2ଟି ପିଲା ହେଲେ। ସ୍ତ୍ରୀଟି ଚାଲିଗଲା। ତାପରେ ପୁଣି ଦ୍ୱିତୀୟ ବିବାହ କଲେ। ପିଲା 2ଟିକି କିଏ ସମ୍ଭାଳିବ? ଦ୍ୱିତୀୟ ବିବାହରେ ଦ୍ୱିତୀୟ ସ୍ତ୍ରୀଟି, ସିଏ ବି ଚାଲିଗଲା। ତୃତୀୟ ଥର ବିବାହ କଲେ। ସେତେବେଳେ ତାଙ୍କୁ ବୟସ 70 75 ହେଇଗଲାଣି ଯେତେବେଳେ ତୃତୀୟ ଥର ବିବାହ କରିଛନ୍ତି। ଗୋଟେ ଖୁବ୍ ଗରିବ ଝିଅ, ଦେଖିବାକୁ ସୁନ୍ଦର। ସେ ଝିଅଟି ଅନ୍ୟ ଜଣକୁ ବି ଭଲ ପାଉଥିଲା। ତେଣୁ ସେ ଝିଅଟିକି ତା ବାପା ବାଧ୍ୟ ହୋଇକି ବାହାଘର କଲା, କାରଣ ଏ ଧନୀ ଲୋକ ତା ବାପାକୁ ଲକ୍ଷେ ଟଙ୍କା ଦେଇକି ସେ ଝିଅଟାକୁ କିଣି ଆଣିଥିଲା। ତେଣୁ କ'ଣ କରିବ? ସେ ବାହା ହେଇକି ଆସିଲା। ଆଜିକାଲି ଜାଣୁଛନ୍ତି, ହାତରେ ଫୋନ୍ ସମସ୍ତଙ୍କର। ବାହା ହେଇକି ଆସିଲା। ସେ ଯାହାକୁ ଭଲ ପାଇଥିଲା, ସେ କହିଲା ଯେ କିଛି ନାହିଁ, ତୁ ବାହା ହେଇକି ଯା, ମୁଁ ତୋତେ 2 ଦିନ ଭିତରେ ନେଇ ଆସିବି। ତେଣୁ ସେଇ ଭରସାରେ ସିଏ ଆଉ ବେଶୀ ମନ ଦୁଃଖ କଲାନି। ବାହା ହେଇକି ଶାଶୁଘରକୁ ଗଲା। ସେଠି ଦେଖିଲା ଯେ 2ଟି ପିଲା, ଆଉ ବୟସ ତ ଯାହାକୁ ବାହା ହେଇଛି 70 75 ହେଇଗଲାଣି, ଆକୁ ମୂଳରୁ 20 ବର୍ଷ। ତେଣୁ ସିଏ କ'ଣ କଲା ନା, ତାଙ୍କ ଘରେ ପୁରା ଏକଦମ ବିଶ୍ୱାସ ଜନ୍ମେଇ ଦେଲା ଯେ ହଁ, ମୁଁ ବାହା ହେଇକି ତ ଆସିଲି, ସମସ୍ତଙ୍କର ଦାୟିତ୍ୱ ନେବି, ପିଲାମାନଙ୍କର ଯତ୍ନ ନେବି। ଏମିତି କହିକି ପୁରା ବିଶ୍ୱାସ ଜନ୍ମେଇକି, ତା ମନ ଭିତରେ କିନ୍ତୁ ରାଗ ଥାଏ, ବୁଢ଼ା ଏତେ ଟଙ୍କା ଦେଇକି ମୋତେ ବାହା ହେଇକି ଆଣିଛି, ତାକୁ ପାନେ ଦେବି, ତାପରେ ଯାହା କହିବି। ସେଠୁ ବୁଢ଼ାକୁ ବିଶ୍ୱାସ ଜନ୍ମେଇଲା। ବୁଢ଼ା ଯେତେବେଳେ ତା ପାଖକୁ ଆସେ, ବୁଢ଼ାକୁ ସେଠୁ କହିଲା, ଆଉ ତୁମେ ଗୋଟେ କାମ କର, ଆଉ ମୁଁ ତ ବହୁତ ବିଶ୍ୱାସର ସହିତ ତୁମକୁ ବାହା ହେଇକି ଆସିଛି। ଆହୁରି ଗୋଟେ କଥା ମୁଁ ଚାହୁଁଛି, କାରଣ ମୁଁ ସବୁ କଥା ଜାଣିବା ଉଚିତ ମୁଁ ଯେତେବେଳେ ଏ ଘରେ ରହିବି। ତେଣୁ ମୋତେ କୁହ ଯେ ତୁମେ କ'ଣ ସବୁ କେଉଁଠି କ'ଣ ରଖିଛ, ସେ କଥା ବାଇଚାନ୍ସ ଯଦି ତୁମର କିଛି ହେଇଯାଏ, ସେ କଥା ମୁଁ ଜାଣିଲେ ନିହାତି ଦରକାର କାମରେ ଲାଗିପାରେ। ବୁଢ଼ା ମନରେ ଏମିତି ବିଶ୍ୱାସ ଜନ୍ମେଇ ଦେଲା ଯେ ବୁଢ଼ା ବାଧ୍ୟ ହୋଇକି ସବୁ କଥା କହିଦେଲା। ଏଇଠି ଗଣା ଅଛି, ଏଇଠି ଚାବି ଅଛି, ଏଇଠି ଟଙ୍କା ଏତେ ଅଛି, ସବୁ କଥା କହିଦେଲା। ତାକୁ ବି ଥୋଡ଼ାଇ ଦେଇଛନ୍ତି, ସେ ବି ପିନ୍ଧିଛି। ଠିକ୍ ଯେମିତି ରାତି 12ଟା ହେଇଛି, ରାତି 12ଟା 1 ଭିତରେ ହେଇଛି, ସେ ତାର ଫୋନ୍ କରିଦେଲା। ସେଠୁ ସେ ଯାହାକୁ ଭଲ ପାଇଥିଲା, ସେ ଆସିକି ପହଞ୍ଚିଲା। ସବୁ ଗୁଡ଼ାକ ସେଠୁ କ'ଣ କଲା ନା, ସବୁ ଗୁଡ଼ାକ କ'ଣ କଲା ନା, ସେ ସେଇ ଯେଉଁ ଭଲ ପାଇଥିଲା ଯାହାକୁ, ତାରି ହାତରେ ପଠେଇଦେଲା। ସେ ତାର ନେଇକି ପଳେଇଗଲା। କହିଲା, ମୁଁ ଗଲେ ସନ୍ଦେହ କରିବ, କହିବେ ନେଇକି ଯାଇଛି। ସେ ପଳେଇଗଲା। ତାପରେ ସେଠୁ ସେ ଯେମିତି ଯାଇ ସାରିଛି, ଜୋରେ ପାଟି କଲା, ଚୋର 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 ବୋଲିକି। ଜୋରେ ଯେମିତି ପାଟି କରିଛି, ସମସ୍ତେ ଉଠିକି ଆସିଲେ। ସେଠୁ କହିଲେ, କ'ଣ ହେଲା? ନା, ଜଣେ କିଏ ପଶିକି ଏମିତି ନିଜକୁ ନିଜେ ଟିକେ ଗାଲ ଫାଲ ଚିରିଦେଲା, ଏମିତି ହାତ ଫାତ ଟିକେ ଖଣ୍ଡିଆ କରିଦେଲା। କହିଲା, ଏମିତି ମୋତେ ମାରି ଆଉ ଏଠି ପଶିକିନା ସବୁ ଚୋରି କରିକି ନେଇଗଲା, ମୁଁ କିଛି କହିପାରିଲିନି, ବନ୍ଧୁକ ଦେଖିଲା। ତ ଭାବିଲେ ହେଇଥିବ, ନୂଆ ବୋହୂଟା ଆସିଛି ଯେତେବେଳେ, ଚୋରଟା ଆସିକି ନେଇଯାଇଛି ବୋଧେ। ସମସ୍ତେ ବିଶ୍ୱାସ କଲେ, ଆଉ କେହି କିଛି କହିଲେନି। ଯେଉଁଦିନ ତାର 3 ଦିନ ହବ, 2 ଦିନ ପରେ ତ ଚୋର ହେଇଗଲା, ନେଇଗଲା ସବୁ, 3 ଦିନକୁ ସିଏ କ'ଣ କଲା ନା, ମିଛରେ କହିଲା ଯେ ମୋ ମୁଣ୍ଡ ବୁଲେଇ ଦେଉଛି କହିକି ସେଠୁ ମିଛି ମିଛିକା ଗୋଟେ ନାଟକ କଲା, ପଡ଼ିଗଲା। ସେଠୁ ତାକୁ ମେଡ଼ିକାଲକୁ ନେଇଗଲେ। ମେଡ଼ିକାଲକୁ ସେଠୁ ଯେମିତି ନେଇଯାଇଛନ୍ତି, ସେଠୁ ବୁଢ଼ା ଯେତେବେଳେ ଖାଇବାକୁ ଯାଇଛି ମେଡ଼ିକାଲରୁ, ଡାକ୍ତରକୁ ଦେଇଦେଲା ଲାଞ୍ଚ। କହିଲା ଯେ ତମେ କହିବ ଯେ ମୁଁ ମାନସିକ ମାନେ ସ୍ଥିତିରେ ପୁରା ଖରାପ, ମୁଁ ଏଇନା ଶାଶୁଘରୁ କୌଣସି ପ୍ରକାର ଯିବିନି, ଆଉ ଯଦି ଯିବି ମୋର କୌଣସି ଅସୁବିଧା ସୃଷ୍ଟି ହେବ। ଡାକ୍ତର ସେଇଆ କହିଲା। ତାପରେ ସେଠୁ ବାପ ଘରୁ ପଳେଇଥିଲେ। ବାପ ଘରେ ଯେମିତି ପଳେଇ ଆସିଲା, ସେଠୁ ବାପ ଘରେ ରହିଗଲା। ଟଙ୍କା ତ ଅଛି ଥୋଡ଼ା ଖଣ୍ଡେ, ବାପାକୁ ଦେଇଦେଲା କିଛି ଟଙ୍କା। ଦେଇକି ଠିକ୍ 2 ମାସ 3 ମାସ ଯେମିତି ଯାଇଛି, ସେ ତାର ଯେଉଁ ଭଲ ପାଇଥିଲା ଯାହାକୁ, ତା ସହିତ ତାର ବାହା ହେଇକି ପଳେଇଗଲା। ବନ୍ଧୁ, ଏଠି ଗୋଟେ ଭଲ କଥା କହିବି ଯେ ବୟସ ଅନୁସାରେ ଯାହାଟା କରିବା ସେଇଟା ଲୋକମାନଙ୍କ ଆଗରେ ବହୁତ ସୁନ୍ଦର ଦେଖାଯିବ, କିନ୍ତୁ ବୟସ ଚାଲିଗଲା ପରେ ଆମେ ଯଦି ଗୋଟେ ଛୋଟ ପିଲାକୁ ଘରକୁ ସାଙ୍ଗରେ ନେଇକି ଆସିବା, ବାହା ହେବା କି ଏସବୁ କାମ ଗୁଡ଼ାକ ଅସୁନ୍ଦର ଦେଖାଯିବ, ସେସବୁ କାମ କରିବା ତାହେଲେ ଲୋକ ତ ନିନ୍ଦା କରିବେ ନା, ଯାହାଫଳରେ ଆମର ପରିସ୍ଥିତି ଏମିତି ଘଟିବ ଆଉ ଆମେ ନିଶ୍ଚୟ ଭାବରେ ଏମିତି କ୍ଷତିରେ ପଡ଼ିବା। ତେଣୁ ବନ୍ଧୁ, ସଞ୍ଚୟ କରିଥିଲା କାହା ପାଇଁ? ନିଜେ ଭୋଗ କରିପାରିଲାନି। ଯାହା କିଛି ରଖିଥିଲା ବ୍ୟାଙ୍କ ବାଲାନ୍ସ, ସେଇଗୁଡ଼ା ଯାହା ଭୋଗ କରିବ କି ପିଲାମାନଙ୍କୁ ଦେବ, ଆଉ ଯେତିକି ପାଖରେ ରଖିକି ବିଶ୍ୱାସ ସହିତ କହିଦେଇଥିଲା ସେଗୁଡ଼ା ସବୁ ବି ଚାଲିଗଲା। ତେଣୁ ନାରୀ ମାୟା କୋଇ ନାହିଁ ପାୟା, ଯୋ ପାୟା ଓ ପସ୍ତାୟା, ଗୋଟେ କଥା ଅଛି। ପ୍ରକୃତ ସେଇଆ, ସବୁ ନାରୀ ସମାନ ହେବେନି। ଏମିତି କିଛି ନାରୀ ଅଛନ୍ତି ଯାହାଦ୍ୱାରା ବିଶ୍ୱାସରେ ବିଷ ଭରିଦେବେ ଆଉ ଜୀବନଟିକୁ ଏମିତି ନଷ୍ଟ କରିଦେବେ। ଦର୍ଶକ ବନ୍ଧୁ, ଯାହା ଘଟିଥିଲା ସେ କୃପଣ ଭାଗ୍ୟରେ। ମୁଁ ଏତିକିରୁ ଏ କାହାଣୀ ଶେଷ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ସପୋର୍ଟ କରିବେ ବୋଲି ଅନୁରୋଧ ରହିଲା।